ଚିନ୍ତା। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପାଲଟୁଛି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ। ଆପଣ ସୁସ୍ଥ ରହିବା ପାଇଁ ଡାଏଟ୍ ପ୍ଲାନ୍ ଫଲୋ କରୁଥିବେ ନିଶ୍ଚୟ। ଏଥିପାଇଁ ଆପଣଙ୍କୁ ତୈଳଯୁକ୍ତ ତଥା ମିଠା ଜାତୀୟ ଖାଦ୍ୟଠୁ ଦୂରେଇ ରହିବାକୁ ପଡ଼ୁଥିବ। ଏମିତି ପରିସ୍ଥିତିରେ ଡାଏଟ୍ରେ ରହି ଆପଣଙ୍କୁ ସମୋସା, ମୋମୋ, ଚାଓମିନ୍ ଖାଇବାକୁ ଇଚ୍ଛା ତ ନିଶ୍ଚୟ ହେଉଥିବ, କିନ୍ତୁ ଆପଣ କୋଲେଷ୍ଟର କଥା ଚିନ୍ତା କରି ଏସବୁ ଖାଇପାରୁନଥିବେ। ତେବେ ଚିନ୍ତା କରନ୍ତୁନି, ରାଜଧାନୀ ଭୁବନେଶ୍ୱର ଗଜପତି ନଗରରେ ଖୋଲିଛି ଏମିତି ଏକ ଷ୍ଟଲ୍ ଯେଉଁଠି ଆପଣ ପାଇପାରିବେ ମିଲେଟ୍ରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ବିସ୍କୁଟ୍, ମିକ୍ସଚର୍, ମୁଡ଼କି ସାଙ୍ଗକୁ ନିମିକି ଏବଂ ତା ସହ ଗୁଡ଼ ଏବଂ ମାଣ୍ଡିଆରେ ତିଆରି ଖଜା, କ୍ଷୀର ଗଜା ଏଠାରେ ଉପଲବ୍ଧ ରହିଛି। କେବଳ ସେତିକି ନୁହେଁ, ସନ୍ଧ୍ୟା ସମୟରେ ପ୍ରୋଟିନ୍ଯୁକ୍ତ ବରା, ଆଳୁଚପ୍ ସାଙ୍ଗକୁ ମୋମୋ ଆଉ ଚାଓମିନ୍ର ମଜା ନେବା ପାଇଁ ଏଠାରେ ପ୍ରତିଦିନ ଭିଡ଼ ଲାଗୁଛି। ଏଠାରେ ମିଳୁଥିବା ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ମିଲେଟ୍ରୁ। ଆମେ ଭାବିଲୁ ଗୋଟେ ଏମିତିଆ ଷ୍ଟୋର୍ କରିବା ଯେଉଁଠିକି ହେଲ୍ଦି ଫୁଡ଼୍ ରହିବ ଆଉ ଲୋକମାନେ ଭଲ ଜିନିଷ ଖାଇବେ, ଯେମିତିକି ମାନେ ଆମେ 40-50 ବର୍ଷ ପୂର୍ବରୁ ଯେମିତିକି ଲୋକମାନେ ଟ୍ରାଡ଼ିସନାଲ୍ ଭଲ ଭଲ ଜିନିଷ, ଅର୍ଗାନିକ୍ ଜିନିଷ ଖାଉଥିଲେ, ସେଇଟା ଗୋଟେ ଆମେ ଏମ୍ ନେଇକି ଆମେ ଏଇଟାକୁ ଷ୍ଟାର୍ଟ କରିଛୁ। ମୁଁ ଚାହୁଁଛି କି ଯେମିତି ଯେମିତି ଆଜିକାଲି ଆମ ସବୁ ଏତେ ଅଏଲି ବଗେରା ଆମ ସବୁ ହେଲ୍ଥ ଉପରେ ଆଜି ଆମେ ବହୁତ ସମ୍ଭାଳିକି ରହୁଛୁ, ଆମେ ଭାବି ଚାହିଁକି ହେଉଛୁ ଫିର୍ ବି ଏତେ ଇଚ୍ଛା ହେଉଛି ସବୁ ଜିନିଷ ଖାଇବାକୁ, ସେଇଥିରେ ଇଏ ଗୋଟେ ବେଟର୍ ଅପସନ୍ ଅଛି କି ଆମେ ଆମର ଖାଇବାରେ ବି ଇଚ୍ଛା ପୂରଣ କରିପାରିବୁ ପ୍ଲସ୍ ହେଲ୍ଦି ୱେରେ ବି ରହିବୁ। ଯୁବପିଢ଼ିଙ୍କ ପସନ୍ଦକୁ ଆଖି ଆଗରେ ରଖି ମାଣ୍ଡିଆରେ ତିଆରି ମୋମୋ, ଦୋସା ସହିତ ମାଣ୍ଡିଆରେ ପ୍ରସ୍ତୁତ ରସଗୋଲା ସାଙ୍ଗକୁ ମାଲପୁଆ, କାକେରା, ମଣ୍ଡାର ଚାହିଦା ଢେର ରହିଛି। ମାଣ୍ଡିଆ ତିଆରି ଚାହା ଆଉ ତା ସହିତ ମାଣ୍ଡିଆରେ ପ୍ରସ୍ତୁତ ପଣା ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛି। ରାଜଧାନୀବାସୀଙ୍କୁ ପ୍ରୋଟିନ୍ଯୁକ୍ତ ମିଲେଟ୍ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଏହି ଦୋକାନଟି ତା'ର ନିଆରା ପ୍ରୟାସ ଜାରି ରଖିଛି। ରାଗିରୁ ପ୍ରସ୍ତୁତ ଚକୋଲେଟ୍ ସାଙ୍ଗକୁ ଦୋସା ପାଉଡର, ମିଲେଟ୍ ମିକ୍ସ, ମିଲେଟ୍ କ୍ରାକର୍ ଏଠାରେ ମିଳିପାରୁଛି। ଆଜିକା ଦିନରେ ଜନସାଧାରଣ ରାସାୟନିକ ସାରଯୁକ୍ତ ଖାଦ୍ୟ ଛାଡ଼ି ମାଣ୍ଡିଆ ପ୍ରତି ଆକୃଷ୍ଟ ହେଉଥିବା ଦେଖିବା ପାଇଁ ମିଳୁଛି। ଆମର ଲସି ହେଲା 30 ଟଙ୍କା ମାଣ୍ଡିଆରେ, ଆଉ ମୋମୋ ହେଲା ଆମର 70 ବେଜ୍, ପନିର ହେଲା 80। ଅବିକା ବେଶୀ ତ ଖରା ଟିକେ ଆସିଲାଣି, ଲସି ବି ପ୍ରାୟ ଖୋଜୁଛନ୍ତି, ମାଣ୍ଡିଆ ଯାଉ ବି ସକାଳେ ଲୋକକୁ ଖାଉଛନ୍ତି, ଆଉ ଚା ମିନିମମ୍ ପଡ଼ୁଛି ଆମର 50-100 କପ୍ ପାଖାପାଖି ଚା ପଡ଼ୁଛି। ଆଗରୁ ମାଣ୍ଡିଆ ଦୋକାନ ନଥିଲା, ଆମେ ଏଗ୍ଜିବିସନ୍ ଗ୍ରାଉଣ୍ଡରୁ ମାଣ୍ଡିଆ ଗୋଟିଏ ବର୍ଷ ଭିତରେ ଗୋଟିଏ ସେ ମାଣ୍ଡିଆ ଫାଣ୍ଡିଆ କିଣୁ, ତାପରେ ଦିସ୍ ଇଜ୍ ଫାର୍ଷ୍ଟ ଟାଇମ୍ ଗୋଟେ ମାଣ୍ଡିଆର ଦୋକାନ ଖୋଲିଲା ବେଳେ ସବୁବେଳେ ସୁବିଧା ହେଉଛି ନେବା ପାଇଁ। ଆଉ କ'ଣ, ରାଜଧାନୀବାସୀଙ୍କୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ସମିଲେଟ୍ ହାଉସ୍। ଆଗାମୀ ଦିନରେ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ସହିତ ପାନୀୟ ଜଳର ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖିଛି ଏହି ଉଦ୍ୟୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏକ ସରଳ ରେଖାରେ ଏକାଠି ହେବେ ଗୁରୁଗ୍ରହ, ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଆଜି ଗୋଟିଏ ସରଳ ରେଖାରେ ଦେଖାଯିବେ ବୃହସ୍ପତି ଓ ଶୁକ୍ର ଗ୍ରହ। ଏହି ଅଦ୍ଭୁତ ସଂଯୋଗକୁ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ ରହିଛନ୍ତି। ଚିନ୍ମୟ, ଆଜି ଯେଉଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ କି ଗୋଟିଏ ସରଳ ରେଖାରେ ବୃହସ୍ପତି ଆଉ ଶୁକ୍ର ରହିବେ ଗୁରୁଗ୍ରହ ଯାହାକୁ କୁହାଯାଉଛି, ତ ମାନେ ଆର ବିଶେଷତ୍ୱ କ'ଣ ଏବଂ ସବୁଠୁ ବଡ଼ କଥା ଅଛି ଦେଖିବା ପାଇଁ ଏହି ମହାଜାଗତିକ ଦୃଶ୍ୟକୁ କ'ଣ ବ୍ୟବସ୍ଥା କରାଯାଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ? ଅନ୍ୟତ ଭାବରେ ଲିମା, ଯେଉଁଭଳି ଭାବରେ ଆପଣ କହୁଥିଲେ ଆଜି ଦୁଇଟି ଯାକ ଗ୍ରହ ଏକାଠି ଦେଖାଯିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ଲାନେଟୋରିୟମ ତରଫରୁ କରାଯାଇଛି, ଏବଂ ମୁଁ ବର୍ତ୍ତମାନ ପ୍ଲାନେଟୋରିୟମରେ ଅଛି, ଆମ ସହିତ ଉପନିର୍ଦ୍ଦେଶକ ଯିଏ ଅଛନ୍ତି ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ଲାନେଟୋରିୟମରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ଦୁଇଟି ଯାକ ଗ୍ରହ ଆଜି ଏକାଠି ହେଉଛୁ? ଦେଖନ୍ତୁ, ଯାହା ଆପଣଙ୍କ ଆମେ ସୂଚନା ଆଗରୁ ଦେଇଥିଲୁ, ଆଜି ଖାଲି ଆଖିରେ ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ ଖୁବ୍ ପାଖାପାଖି ଦେଖାଯାଉଛନ୍ତି, ପଶ୍ଚିମ ଆକାଶରେ ଦେଖାଯାଉଛନ୍ତି, 6:15 ପ୍ରାୟ ଦେଖିବା ସ୍ପଷ୍ଟ ହୋଇଗଲାଣି।
ଯେହେତୁ ଲୋକମାନଙ୍କର ଆଗ୍ରହ ରହିଛି ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଥିଲୁ, ସମସ୍ତଙ୍କୁ ଜଣାଇଥିଲୁ। ଓଡ଼ିଶାର ଯେଉଁ ଜାଗାରେ ବି ଯିଏ ବି ଅଛନ୍ତି ବର୍ତ୍ତମାନ ଯଦି ପଶ୍ଚିମ ଆକାଶକୁ ଦେଖିବେ ବହୁତ ପାଖରେ ଦେଖାଯାଉଛି ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ। ଶୁକ୍ର ଗ୍ରହଟି ଉଜ୍ଜଳ ଗ୍ରହ, ତଳେ ଦେଖାଯାଉଛି, ବୃହସ୍ପତି ଗ୍ରହଟି କିଛି ଉପରେ ଦେଖାଯାଉଛି। ଆଉ ତାକୁ ଦେଖିବା ପାଇଁକା ଆମେ ପ୍ଲାନେଟୋରିୟମ୍ ତରଫରୁ ଦୂରବୀକ୍ଷଣ ଯନ୍ତ୍ର ବ୍ୟବସ୍ଥା କରିଛୁ। ଲୋକମାନଙ୍କୁ ଦଳ ଦଳ କରି ମାନେ ଛାତ ଉପରେ ଯେହେତୁ ଗୋଟେ ବ୍ୟବସ୍ଥା କରାଯାଇଛି, 20-20 ଜଣ କରି ଉପରକୁ ଚଢ଼ାଯାଉଛି। ଶୁକ୍ର ଗ୍ରହ ବୃହସ୍ପତି ଗ୍ରହକୁ ଦୂରବୀକ୍ଷଣ ଦେଖିବା ସହିତ ଆମେ ଚନ୍ଦ୍ରକୁ ମଧ୍ୟ ଲୋକମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବା ପାଇଁ ବ୍ୟବସ୍ଥା କରିଛୁ। ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି, ଆଉ ସେମାନଙ୍କୁ ଲାଇଭ୍ ଆମେ ବୁଝାଇ ଦେଉଛୁ କେଉଁଟା ପ୍ରକୃତରେ ଶୁକ୍ର ଗ୍ରହ, କେଉଁଟା ବୃହସ୍ପତି ଗ୍ରହ। ସେସବୁ ବ୍ୟବସ୍ଥା ପ୍ଲାନେଟୋରିୟମ୍ ତରଫରୁ କରାଯାଇଛି। ଦେଖନ୍ତୁ, ଶୁକ୍ର ଗ୍ରହ ଆଉ ବୃହସ୍ପତି ଗ୍ରହର ମିଳନ ବା ଏକାଠି ଦେଖାଯିବାଟା ପ୍ରତ୍ୟେକ 2-3 ବର୍ଷରେ ଘଟିଥାଏ। ତାଙ୍କର ସାଇକେଲ ଅଛି, ସେଇ ସାଇକେଲରେ ଘଟିଥାଏ, କିନ୍ତୁ ତା ସହିତ ଅନ୍ୟ ଗ୍ରହର ମିଳନ ମଧ୍ୟ ରହିଛି। ବୃହସ୍ପତି ସହିତ ମଙ୍ଗଳ ହୋଇପାରେ, ମଙ୍ଗଳ ସହିତ ଶୁକ୍ର ବି ହୋଇପାରେ। ତ ସେଗୁଡ଼ିକ ସବୁ ତାଙ୍କର ଗତିପଥ କକ୍ଷପଥ ଅନୁସାରେ 1-5 ବର୍ଷ 10 ବର୍ଷ ଭିତରେ ସେମାନେ ମିଳନ ହୋଇଥାଏ। ଦେଖନ୍ତୁ, ଆଜି ଯେଉଁ ଅବସ୍ଥାରେ ରହିଛି, ଯଦି ଆପଣ ଦେଖିବେ ତଳେ ରହିଛି ଉଜ୍ଜଳ ଗ୍ରହଟି ଶୁକ୍ର ଗ୍ରହ, ଉପରେ ରହିଛି ବୃହସ୍ପତି ଗ୍ରହ। ଆଗାମୀକାଲି ଠିକ୍ ସେତିକି ଦୂରତା ରହିବ, କିନ୍ତୁ ସେତେବେଳକୁ ଓଲଟି ଯାଇଥିବ, ଶୁକ୍ର ଗ୍ରହ ଉପରକୁ ଚାଲି ଆସିଥିବ, ବୃହସ୍ପତି ଗ୍ରହ ତଳକୁ ଯାଇଥିବ। ଆଗାମୀ 10 ଦିନ ପର୍ଯ୍ୟନ୍ତ ମଧ୍ୟ 2ଟି ଯାକ ଗ୍ରହ ଖାଲି ଆଖିରେ ଆମକୁ ଦେଖାଯିବେ, ତା କିନ୍ତୁ ସେମାନଙ୍କ ଭିତରେ ଦୂରତାଟା ବଢ଼ି ବଢ଼ିଯିବ। ଏମାନେ ଯେତେ ପାଖରେ ବର୍ତ୍ତମାନ ଆଜି ଦେଖାଯାଉଛନ୍ତି, ଏତେ ନିକଟରେ କାଲି ଦେଖାଯିବ ପାଖାପାଖି, କିନ୍ତୁ ସେତେବେଳେ ଅବସ୍ଥିତିରେ ବଦଳି ଯାଇଥିବ। ଶୁକ୍ର ଉପରକୁ ଆସିଥିବ, ବୃହସ୍ପତି ତଳେ ଥିବ, ଆଉ ତା ପରଦିନଠୁ ସେଇଟା ଧୀରେ ଧୀରେ ସେମାନଙ୍କର ଦୂରତା ବଢ଼ି ବଢ଼ିଯିବ। ଖାଲି ଆଖିରେ ଦେଖିଲେ କ'ଣ ହେଉଛି? ବୃହସ୍ପତି ଶୁକ୍ରର ମିଳନ ଦେବ ଶୁଭଫଳ। ଅନ୍ୟପଟେ ଯାହା ସାଇନ୍ସ ମଧ୍ୟ କହୁଛି, ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହୁଥିଲେ ମଧ୍ୟ, ଏହା ଖାଲି ଆଖିରେ ମଧ୍ୟ ଆଗାମୀ 10 ଦିନ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଧନ୍ୟବାଦ ଚିନ୍ମୟୀ, ରେଟଲେମ୍ ପ୍ରତିନିଧି ଚିନ୍ମୟୀ ସାହୁ। ଆଜି ଆଦିବାସୀ ମେଳାର ଶେଷ ଦିନ, 15 ଦିନ ହେବ ସ୍ମାର୍ଟ ସିଟିର ଆଦିବାସୀ ପଡ଼ିଆରେ ଦେଖିବାକୁ ମିଳିଛି ଆଦିବାସୀ ଗାଁର ଦୃଶ୍ୟ। ଯେହେତୁ ଆଜି ଶେଷ ଦିନ, ବେଶ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। କବିତା ରହିଛନ୍ତି ଆମ ପ୍ରତିନିଧି। କବିତା, 15 ଦିନ ଏ ମେଳା ଚାଲିଲା, ଆଜି ହେଉଛି ଶେଷ ଦିନ, ତେଣୁ ଆଗାମୀ ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଏ ମେଳା ଦେଖିବା ପାଇଁ, ତ କେତେ ଭିଡ଼ ଜମିଛି ଆଜି ଆଦିବାସୀ ମେଳାରେ? କବିତା ଶୁଣିପାରୁଛନ୍ତି? ଆଦିବାସୀ ମେଳାର ଆଜି ନିହାତି ଭାବରେ ନୀଳିମା, ଯଦି କହିବା କି ଆଦିବାସୀ ମେଳାର ଆଜି ହେଉଛି ଉଦ୍ଯାପନୀ ଦିବସ, ଏବଂ ଗତ 20 ତାରିଖରୁ ଆରମ୍ଭ ହୋଇଥିବା ମେଳା ଆଜି ଉଦ୍ଯାପିତ ହେଉଛି, ଅର୍ଥାତ 10 ଦିନ ଧରି ଏହି ମେଳା ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଚାଲିଥିଲା। ଏବଂ ଯଦି କହିବା କି ଯେଉଁଭଳି ଭାବରେ ଆଜି ଉଦ୍ଯାପନୀ ଦିବସରେ ମନ୍ତ୍ରୀ ମଧ୍ୟ ଯେ ଉଦ୍ଯାପନୀ କୁହନ୍ତୁ କବିତା, ନିହାତି ଭାବରେ ଯେହେତୁ ଆଜି ଉଦ୍ଯାପନୀ ଦିବସ, ଆଉ ଉଦ୍ଯାପନୀ ଦିବସରେ ଯାହା ସୂଚନା ମିଳିଛି କି 10 ଦିନ ଭିତରେ 2 କୋଟିରୁ ଅଧିକ ବ୍ୟବସାୟ କରିଛନ୍ତି ଏମାନେ, ଏବଂ 10ଟି ଜନଜାତି ଗୃହ ସହିତ ଏଠି ବିକ୍ରି ବଟାର ସୁଯୋଗ ମିଳିଥିଲା ଆଦିବାସୀମାନଙ୍କୁ। ଆମେ ସେଇ ଷ୍ଟଲ୍ ଗୁଡ଼ାକ ଯାହା ରହିଛି, 100ରୁ ଅଧିକ ଷ୍ଟଲ୍ ମଧ୍ୟ ଏଇଠି ରହିଥିଲା। ଲୋକମାନେ ସାଧାରଣ ସବୁ ଆଦିବାସୀ ଦ୍ରବ୍ୟମାନେ ଏଇଠି ପାଇପାରୁଥିଲେ, ସବୁ ପ୍ରକାରର ସାମଗ୍ରୀ ଏଠି, ଯେମିତିକି ହଳଦୀ କଥା କୁହନ୍ତୁ ବା ଝାଡ଼ୁ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଆଦିବାସୀ ସାମଗ୍ରୀ ଏଇଠି ଗୋଟିଏ ଜାଗାରେ ସବୁ ପ୍ରକାରର ଜିନିଷ ପାଇପାରୁଥିଲେ, ଏବଂ ଲୋକଙ୍କର ପ୍ରତିକ୍ରିୟା ନେବା ଆବେ। ବହୁତ ବହୁତ ଧନ୍ୟବାଦ କବିତା, ରେଟଲମ୍ ପ୍ରତିନିଧି କବିତା ସ୍ୱାଇଁ। ତେବେ ଆଜି ହେଉଛି ଆଦିବାସୀ ମେଳାର ଶେଷ ଦିନ, ଶେଷ ଦିନରେ ବେଶ ଭିଡ଼ ଜମିଥିବା ଦେଖିବାକୁ ମିଳିଛି ମେଳାରେ। ସମୟ ବୁଲେଟିନ୍କୁ ରଖିବା ପରେ ଦୁର୍ଗମ ଓଡ଼ିଶା କମଳାକାନ୍ତଙ୍କ ସହ। ଧନ୍ୟବାଦ ନିର୍ମା, ଆଗକୁ ରହିଛି ଦୁର୍ଗମ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Associate sponsor. End of season sale. Kimchi Jewelers. Bandhan Bank. Aaparanko bhalo, samastankar bhalo. Top Headlines is brought to you by Patanjali Dantkanti. Danto pai sarvottam ayurvedic toothpaste.
आरंभ हेला युक्त दुई परीक्षा। प्रथम दिन में परीक्षा देले विज्ञान विभाग परीक्षार्थी, आसंता काली कला और वाणिज्य, तीन तारीख धंदामूलक परीक्षा। सीएचएसई पक्षर व्यापक व्यवस्था। अबकारी गुईंदा विभाग पंजारे गंजे बेपारी बोलेरो सिक्रेट चंबरे करथिले चोरा चालाण, एक क्विंटाल 25 केजी गंजे जबत, दुई